ରିମଝିମ୍ ପାଣି ବର୍ଷୁଥିଲା ରେ, ରିମଝିମ୍ ପାଣି ବର୍ଷୁଥିଲା। ଗୋଟେ ଟୁକେଲ ତ ଆସୁଥିଲା, ତାର ଦେହ ସାରା ଭିଜୁଥିଲା। ମତେ ଗୋଟେ ଛତା, ମତେ ପାଗଳା ଛତା, ମତେ ଗୋଟେ ଛତା, ମତେ ପାଗଳା ଛତା। ଦର୍ଶକ ବନ୍ଧୁ, ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଥିଲେ। କିନ୍ତୁ ଯେତେବେଳେ 5ଟି ଯୋଜନା ଆସିକି ମିଶିଗଲା, ମହିଳାମାନେ ଯେ କେତେ ସଶକ୍ତ ହୋଇଛନ୍ତି ତାହା ତ କହିବା ବାହୁଲ୍ୟ, ବରଂ ସେମାନେ ନାଚରେ ପୁରା ସଶକ୍ତ ହୋଇଯାଇଛନ୍ତି। ଏକଥା କହିବାର ଅର୍ଥ ଆପଣମାନେ ବୁଝିପାରୁଥିବେ ବା ଦେଖିଥିବେ ଯେ ଯେତେବେଳେ ବି ଏବେ କୌଣସି ବିଜେଡି ଦଳୀୟ କାର୍ଯ୍ୟକ୍ରମ ହେଉଛି, ସେଠାକୁ ସିଆରପି ଓ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ବିଭିନ୍ନ ଗ୍ରାମରୁ ଶହ ଶହ ମହିଳାମାନଙ୍କୁ ଗାଡ଼ିରେ ବୁହା ହୋଇ ସେଠାକୁ ନିଆଯାଉଛି। ଦୃଶ୍ୟ ଦେଖୁନାହାନ୍ତି? ବିଭିନ୍ନ କାର୍ଯ୍ୟକ୍ରମର ଇଏ ଦୃଶ୍ୟ। ପୁରୁଷ ଲୋକମାନଙ୍କର ଦେଖା ନାହିଁ, କେବଳ ସ୍ତ୍ରୀ ଲୋକମାନେ ହିଁ ସଭାସ୍ଥଳ ଆଗରେ ବସିଛନ୍ତି, ସିଏ ପୁଣି ହଜାର ହଜାର ସଂଖ୍ୟାରେ। ଆଉ ଯେଉଁ ସରକାରଙ୍କର ନୂଆ ଓ ଯୋଜନା କାର୍ଯ୍ୟକ୍ରମ ଗଲା, ସେଥିରେ ମଧ୍ୟ କଲେଜରେ ପାଠ ପଢୁଥିବା ଛାତ୍ରୀମାନେ, ଯେଉଁମାନେ କି ଭବିଷ୍ୟତରେ ମହିଳା ହେବେ, ସେମାନଙ୍କର ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ନାଚ ଦେଖିଥିବେ। ସିଏ ପୁଣି କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ନୁହଁ, ଯେଉଁ ଅଧ୍ୟାପକ ଅଧ୍ୟାପିକା ସେଇମାନଙ୍କ ସହିତ। ଏମିତିକି ଅଣ୍ଟା ମଲକା ନାଚରେ କି ଅଧ୍ୟାପକଙ୍କ ସହିତ ଝିଅମାନେ ନାଚୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ସବୁ ଭାଇରାଲ ହଉଥିଲା। ସିଏ ତ ଗଲା ଗୋଟିଏ କଥା। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଠାକୁ ମହିଳାମାନଙ୍କର ଯିବାକୁ ଇଚ୍ଛା ନଥିଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କୁ ସେଠାକୁ ନିଆଯାଉଛି। ତାର ମଧ୍ୟ ବହୁ ପ୍ରକାର ନଜିର ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। ଆଉ ସେହି କାର୍ଯ୍ୟକ୍ରମ ଗୁଡ଼ିକରେ ମହିଳାମାନେ ପହଞ୍ଚିବା ପରେ ନିଶ୍ଚିତ ଭାବରେ ଗୋଟିଏ ନାଚ କାର୍ଯ୍ୟକ୍ରମର ଆୟୋଜନ ହବ ହିଁ ହବ। ସେ ପୁଣି ଯେଉଁ ଗୀତ ନା ରିମଝିମ୍ ପାନି ବର୍ଷିଗଲାରେ, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ଗୁଆ ଘିଅ, କୁଞ୍ଚକୁଞ୍ଚିଆ ବାଳ, ଏମିତି ବିଭିନ୍ନ ପ୍ରକାର ଗୀତରେ, ଯେଉଁଥିରେ କି ଯେତେବେଳେ ମହିଳାମାନେ ଏହି ଗୀତରେ ସବୁ ନାଚୁଛନ୍ତି, ସେମାନେ କେଉଁ ଅବସ୍ଥାରେ ନାଚୁଛନ୍ତି ଦେଖନ୍ତୁ। ମାନେ ଏମାନଙ୍କର ବୟସ କେତେ ଆଉ ସେମାନେ ତାଙ୍କର ପିଲା ଛୁଆମାନଙ୍କୁ ଏଇ ନାଚ ମାଧ୍ୟମରେ କି ବାର୍ତ୍ତା ଦଉଛନ୍ତି, ଏଇଟା ଆପଣମାନେ ବିଚାର କରିବେ। ତେବେ ଏଇ ସବୁ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏହା କୌଣସି ଆକ୍ରୋଶମୂଳକ ବା ଅପମାନିତ କରିବା ପାଇଁ ନୁହଁ, ବରଂ ମହିଳାମାନେ ଏହାକୁ ଦେଖେଇ ହବା ପାଇଁ ଯେତେବେଳେ କ୍ୟାମେରା ତାଙ୍କ ଉପରେ ପଡ଼ିଯାଏ, ସେତେବେଳେ ତାଙ୍କୁ ଆଉ ଅଟକାଇବ କିଏ? ପୁରା ମାହୋଲଟାକୁ ନାଚି କୁଦିକି ଗରମ କରିଦିଅନ୍ତି, ଅଣ୍ଟା ହଲେଇ ଗୀତର ତାଳେ ତାଳେ ନାଚନ୍ତି। ଆଉ ସେମାନେ ଜାଣନ୍ତି ଯେ କ୍ୟାମେରାରେ ଏହି ଭିଡିଓ ଆମର ଉତ୍ତୋଳନ ହେବା ପରେ ଏହା ନିଶ୍ଚିତ ସୋସିଆଲ ମିଡିଆରେ ଭାଇରାଲ ହବ ହିଁ ହବ। ସେଇଥିପାଇଁ ଯେତେ ପ୍ରକାର ଅଙ୍ଗଭଙ୍ଗୀ ଥାଏ, ସବୁ ଦେଖେଇ ଦିଅନ୍ତି ସେଇ କ୍ୟାମେରା ସାମ୍ନାରେ। କିନ୍ତୁ ଏହା ଯେ ସମାଜ ପ୍ରତି କି ପ୍ରକାର ପ୍ରଭାବ ପକାଉଛି, ଦର୍ଶକମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଆପଣମାନେ ହିଁ ଏହାର ବିଚାର କରିବେ। ରିମଝିମ୍ ପାଣି ବର୍ଷୁଥିଲା ରେ, ରିମଝିମ୍ ପାଣି ବର୍ଷୁଥିଲା। ଆଉ ଗୋଟେ ବଢିଆ ସୁନ୍ଦର ଓଡ଼ିଆ ଗୋଟେ ଟୁକେଲ ତ ଆସୁଥିଲା, ତାର ଦେହ ସାରା ଭିଜୁଥିଲା। ମତେ ଗୋଟେ ଛତା, ମତେ ପାଗଳା ଛତା, ମତେ ଗୋଟେ ଛତା, ମତେ ପାଗଳା ଛତା। ଚମ୍ପାରେ, ଏ ମୋର ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପା ରମ୍ପିରେ। ଯାଉଛି ନବମ ଶ୍ରେଣୀ ଝିଅଟା, ଛାତିକୁ ମୋ ହଟ୍ କରୁଛି।